ଆଡ୍ରେସ୍ କେତେ ମିଳିଲା? ଆରେ ପାଇଗଲି। ହଁ ଆରେ କ'ଣ ପାଇଗଲୁ? ଆରେ ତୋ ଶ୍ରୁତି କି ଏକଦମ ପାଇଁ ମୋତେ ପଚାରିଛି। ଆମେ ସେ ତ କ୍ଲାସରୁମକୁ ଯାଉଛି ପରା। ଆମେ କ୍ଲାସରୁମ ଭିତରକୁ କେମିତି ଯିବା? ଆମେ କ୍ଲାସରୁମକୁ କେମିତି ଯିବା? ଆଇଡିଆ ଷ୍ଟୁଡେଣ୍ଟସ୍ ହ୍ୱାଟ ଇଜ୍ ରିପ୍ରଡକ୍ସନ୍? କୋଡେ ନ୍ୟୁ ଆଡମିସନ୍ ସାର। ନ୍ୟୁ ଆଡମିସନ୍ ଏଇ ଟାଇମରେ ମୋ କଲେଜରେ ନ୍ୟୁ ଆଡମିସନ୍ କିଏ ଦେଲା? ଆପଣ ଦେବେ ସାର। ହେ ଦେଖ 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 ଦେବ ଆସିଛି। ସାର୍ ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି। ଥ୍ୟାଙ୍କ ୟୁ ସାର୍। ମାଇସେଲ୍ଫ ଦେବାଶିଷ ପାତ୍ର। ଆଉ ମୋ ନାଁଟା ସୁଖ। ୟୋ ସୁଖ। ସୁ ସୁ ମାନେ କ'ଣ? ସୁକୁଟା ବାଡ଼ତ୍ୟା ସାର। ହଁ ସାର। ଝଡ଼ ବାଡ଼ତ୍ୟା? ନା ନା ବାଡ଼ତ୍ୟା ସାର। ଆମେ ବସିଛୁ। ଯିବା ପୂର୍ବରୁ ତମମାନଙ୍କୁ ଏକ୍ଜାମ ଦେବାକୁ ପଡ଼ିବ। ଏକ୍ଜାମ ତ ପଚାରୁନାହାନ୍ତି, ଯାହା ପଚାରିବେ ଆମେ ସବୁ ଜାଣିଛୁ ହେଲା। ଆଚ୍ଛା କୁହ, What is reproduction? Reproduction is a type of production. The production is reproduction, but type is reproduction. Production, but reproduction is production. Production can be re-type of production. All are equal, sir. Stop nonsense. Silence. Sir, ମୁଁ ଯାହା କହିଲି କ'ଣ ରଙ୍ଗ ଥିଲା? ଆରେ 100% ରଙ୍ଗ ଥିଲା। ସେଇଥିପାଇଁ ତ ସାର୍, ସେଇଥିପାଇଁ ତ ସାର୍ ଆମେ ଆପଣଙ୍କ ଶରଣକୁ ଆସିଛୁ। ଆପଣ ହିଁ ଆମର ସା ଭରସା। ପ୍ଲିଜ୍ ସାର୍, ପ୍ଲିଜ୍। ହଁ ସାର୍, ପ୍ଲିଜ୍ ସାର୍, ପ୍ଲିଜ୍ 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 ସାର୍। ଯାଆନ୍ତୁ ବସ। ଥ୍ୟାଙ୍କ ୟୁ ସାର୍, ପ୍ଲିଜ୍ ପ୍ଲିଜ୍ ସାର୍। ଭାଇ ତମେ ତ ସବୁ ଜ୍ଞାନ ନେଇସାରିଲଣି, ଏଥର ଆମକୁ ଟିକେ ଜ୍ଞାନ ଦିଅ। ଏଥର ପଛକୁ ଯା। An usual reproduction is sensual reproduction. ମୁଁ ଜାଣିଛି ଦେବ, ମୁଁ ତମକୁ ଯେତିକି ଭଲ ପାଏ ତମେ ବି ମୋତେ ସେତିକି ଭଲ ପାଅ। ସେଥିପାଇଁ ତ ମୋତେ ଖୋଜି ଖୋଜି ଏଠିକୁ ଚାଲି ଆସିଛ। କିଏ ପାଟି କରୁଥିଲା? ୟୁ ବୋଥ୍ ଷ୍ଟାଣ୍ଡ ଅପ୍, ବୋଥ୍ ଷ୍ଟାଣ୍ଡ ଅପ୍। ମୁଁ ଏବେ କ'ଣ ପଢ଼ୁଥିଲି? ହଁ ସାର୍, ୟୁ ୱିଲ୍ ଟିଚ୍ ସାର୍ The Indian Pakistan team in the World Cup 100-100 to century-century and century-century to 100-100 and the smoking is injurious to health sir, but everything is from here side and here side and here side and all are made is reproduction sir. Sir tike pani ani ke debe? Shut up. Acha tame kahilo debe sis? Sir mu janini sir। ଏମାନେ ଆମ ଘର ପାଖରେ ରହନ୍ତି, ଏମାନେ ପାଠଶାଠ ପଢ଼ନ୍ତିନି। ସାର୍ ଆକ୍ଚୁଆଲି କଥା କ'ଣ କି, ଆମ କଲେଜରେ ଯୋଉ ପାଠ ପଢା ହଉଥିଲା ସାର୍ ଜମାରୁ ଭଲ ପାଠ ପଢା ହଉନଥିଲା, ସେଥିପାଇଁ ଆପଣଙ୍କ କଲେଜକୁ କ୍ଲାସ କରିବାକୁ ପଳେଇ ଆସିଲୁ। ମୋତେ କ'ଣ ବୋକା ଭାବିଛ? ମୁଁ ତମ ଭଳିଆ ଛତରା ଅବତରଙ୍କୁ ଠିକ୍ ଚିହ୍ନିଛି। ପାର୍କ ଆଉ ମନ୍ଦିରକୁ ତୋ ଛାଡ଼ିଲନି, ଶେଷରେ ଏଇ କଲେଜରେ ଆସି ପହଞ୍ଚିଲ। ଆଇ ସେ ଗେଟ୍ ଆଉଟ୍, ଗେଟ୍ ଆଉଟ୍ ଅଫ୍ ମାଇ କ୍ଲାସ୍। ଏମିତି ଭୁଲ ହବନି ସାର। ତୋ ମାମୁଁ ଘର କୋଉ ପଟେ? ଏପଟେ। ମାମୁଁ ଘର ଆଡକୁ ଅନା। ସଜନା ଗଛ ଅଛି ମାମୁଁ ଘରେ? ହଁ ଅଛି। ଛୁଇଁ ଫଳିଛି? ହଁ ଫଳିଛି। ଏଇଟା ଛୁଇଁ ଏକ ଦୁଇ ତିନି। ସାର୍ ତୋରି ପାଇଁ, ତୋରି ପାଇଁ ମୋର ସବୁ କାମ ହଉ ହଉ ଅଧାରୁ ରହିଯାଉଛି। କ'ଣ କରିବି ଏବେ ଏ ସୁକୁଟା? ବୁଝିଲୁ ସାଙ୍ଗ, ଯୋଉଠି ଅଛି ସୁଖ ସେଇଠି ପକେଇଦବ।
रहो मुंह तते आज हुक करू चल सांगो आज मुंह इस बोल को तो ठीक है देख पिकनिक ओ शिट Get up.